ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଶାସନଭାର ଗ୍ରହଣ କଲେ ସେତେବେଳେ ଓଡ଼ିଶାରେ ଖାଦ୍ୟର ଅଭାବ ଥିଲା। ଖାଦ୍ୟ ଅଭାବ ଓଡ଼ିଶାକୁ ଖାଦ୍ୟ ବଳକା ରାଜ୍ୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଣତ କରିବା ଲାଗି ଯେତିକି ପ୍ରତିବଦ୍ଧ ଥିଲେ ସେହି ସମୟରେ ଘର କୋଣରେ ଥିବା ମାଟିକୁ ଘରୁ ବାହାର କରି ଅର୍ଥନୈତିକ ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ସ୍ୱାବଲମ୍ବୀ କରାଇ ମହିଳା ସଶକ୍ତିକରଣର ଏକ ଉଦାହରଣ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ପରିମାଣରେ ପ୍ରତିବଦ୍ଧ ଥିଲେ। ଆପଣମାନେ ଜାଣିଛନ୍ତି ବିଗତ 24 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଚାଲିଥିବା ସରକାର ମହିଳା ସଶକ୍ତିକରଣ ପାଇଁ କଠିନ ପରିଶ୍ରମ ଅହରହ କରିଛି ଆଉ ତାର ପ୍ରମାଣ କରିକି ଦେଖାଇଛନ୍ତି। ମିଶନ ଶକ୍ତି ଅଣ୍ଡରରେ ଆପଣମାନେ ଜାଣିଛନ୍ତି 6000 ସ୍ୱୟଂ ସହାୟକ ଗୋଷ୍ଠୀ ପାଖାପାଖି 70 ଲକ୍ଷ ମହିଳା ଆଜି ସଶକ୍ତ ହୋଇପାରିଛନ୍ତି। କେବଳ ସେତିକି ନୁହେଁ, ଆଜି ଓଡ଼ିଶାରେ ପାଖାପାଖି 60 ଲକ୍ଷ ଗର୍ଭବତୀ ମା ଗର୍ଭବତୀ ମହିଳା ମମତା ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି। ମମତା ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବିଜୁ ଜନତା ଦଳର ସରକାର ନବୀନ ବାବୁଙ୍କ ନେତୃତ୍ୱାଧୀନ ସରକାର ପାଖାପାଖି 2900 କୋଟି ଟଙ୍କା ଆକାଉଣ୍ଟକୁ ପ୍ରଦାନ କରିଛନ୍ତି। ଆଜି ଯେତେବେଳେ ଆମେ ଦେଖିବା କୋଟି କୋଟି ମହିଳାଙ୍କ ସଶକ୍ତିକରଣ କେଉଁଭଳି ଭାବରେ ହୋଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ନେଇଥିଲେ 2011 ମସିହାରେ ମମତା ଯୋଜନା। ମମତା ଯୋଜନାରେ ଆପଣମାନେ ଜାଣିଛନ୍ତି ସେତେବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5000 ଟଙ୍କା ମମତା ଯୋଜନାରେ ରଖାଯାଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ମଧ୍ୟ ମମତା ଯୋଜନାକୁ ଅନୁସରଣ କରିଥିଲେ। ତା ବର୍ତ୍ତମାନ 2 ପାଦ ଆଗକୁ ଯାଇ କେଉଁଭଳି ଭାବରେ ମହିଳା ସଶକ୍ତିକରଣ ଆହୁରି ଦୃଢ଼ୀଭୂତ ହେବ, ଗର୍ଭବତୀ ମା ଗର୍ଭବତୀ ମହିଳା ଅଧିକ ପରିମାଣରେ କେଉଁଭଳି ଭାବରେ ଉପକୃତ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 5000 ଟଙ୍କାର ସହାୟତା ରାଶିକୁ 10000 ଟଙ୍କା କରିଛନ୍ତି। ଏଇଥିରୁ ଆପଣମାନେ ଜାଣିପାରୁଥିବେ ବିଜୁ ଜନତା ଦଳର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାର ମହିଳା ସଶକ୍ତିକରଣ ପାଇଁ କେତେ ପ୍ରତିଜ୍ଞାବଦ୍ଧ, କେଉଁଭଳି ଭାବରେ ଚିନ୍ତିତ ଆଉ ପ୍ରମାଣିତ କରିକି ଦେଖାଇଛନ୍ତି। ଆପଣମାନେ ଜାଣିଛନ୍ତି ମମତା ଯୋଜନାରେ 5000 ଟଙ୍କା 2ଟି କିସ୍ତିରେ ମିଳୁଥିଲା, ବର୍ତ୍ତମାନ ମମତା ଯୋଜନାରେ 10000 ଟଙ୍କା ପ୍ରଥମେ 6000 ଟଙ୍କା ଗୋଟେ କିସ୍ତିରେ, ଅନ୍ୟଟି 4000 ଟଙ୍କା ଆଉ ଗୋଟେ କିସ୍ତିରେ, ସମ୍ପୂର୍ଣ୍ଣ 10000 ଟଙ୍କା ଗୋଟେ ହିତାଧିକାରୀକୁ ମିଳିବ। ବର୍ତ୍ତମାନ ଆପଣମାନେ 2023 ମସିହା ଅଗଷ୍ଟରୁ ଯେଉଁମାନେ ହିତାଧିକାରୀ ଭାବରେ ବିବେଚିତ ହୋଇଛନ୍ତି 2023 ମସିହା ଅଗଷ୍ଟ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ, ସେ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ବର୍ଦ୍ଧିତ ଟଙ୍କା ଦିଆଯିବ ଏବଂ ଏହି ଟଙ୍କା ଫେବୃଆରୀ ମାସ 20 ତାରିଖରୁ 25 ତାରିଖ ଭିତରେ ବର୍ଦ୍ଧିତ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପହଞ୍ଚିବ। ଓଡ଼ିଶାରେ ମାଆମାନଙ୍କୁ କେଉଁଭଳି ଭାବରେ ଛୁଆଟିଏ ଜନ୍ମ କଲାବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ସେ ମହିଳାଟିର ପୃଷ୍ଟିହୀନତା ନ ହେଉ, କେଉଁଭଳି ଭାବରେ ସୁସ୍ଥ ଛୁଆଟିଏ ଜନ୍ମ ହେଉ, କେଉଁଭଳି ଭାବରେ ଯେଉଁ ଦେଶର ଭବିଷ୍ୟତ, ଆଜିର ଶିଶୁ କାଲିର ନାଗରିକ, ଶିଶୁଟି ଯେତେବେଳେ ଜନ୍ମ ହେବ ସେହି ଶିଶୁର କେଉଁଭଳି ଭାବରେ କୌଣସି ଜିନିଷର ଅଭାବ ନ ରହୁ, ମୋତେ ଲାଗୁଛି ଭାରତବର୍ଷରେ ଯଦି ଗୋଟିଏ ସରକାର ସର୍ବଦା ଚିନ୍ତା କରି ଆସୁଛି ସେ ହେଉଛି ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋର ବଡ଼ ଭଉଣୀ ତଥା ବିଜୁ ଜନତା ଦଳର ପ୍ୟାନେଲିଷ୍ଟ ସୋଫିଆ ଆଲମ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ଧନ୍ୟବାଦ ଇପ୍ସିତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଷ୍ଟିହୀନତା ହ୍ରାସ କରିବା ପାଇଁ 2011 ମସିହାରେ ଆରମ୍ଭ କରିଥିଲେ ମମତା ଯୋଜନା। ମମତା ଯୋଜନାର ସଫଳତା ଯୋଗୁଁ ଏହାକୁ ଜାତୀୟ ସ୍ତରରେ ମଡେଲ ଭାବରେ ଗ୍ରହଣ କରାଯାଇଛି। 6 ମାସର ଗର୍ଭଧାରଣ ପରେ ପ୍ରଥମ କିସ୍ତି 6000 ଟଙ୍କା ଏବଂ ଶିଶୁକୁ 10 ମାସ ପୂରିବା ପରେ ଦ୍ୱିତୀୟ କିସ୍ତି 4000 ଟଙ୍କା ପ୍ରଦାନ କରାଯିବ। ଏହା ମହିଳା ସଶକ୍ତିକରଣ ପ୍ରତି ଓଡ଼ିଶା ସରକାରଙ୍କର ଦୃଢ଼ ପ୍ରତିବଦ୍ଧତା ଦର୍ଶାଉଛି। ଓଡ଼ିଶା ଆଜି ମହିଳା ସଶକ୍ତିକରଣ କ୍ଷେତ୍ରରେ ଜାତୀୟ ସ୍ତରରେ ଗୋଟିଏ ମାନଦଣ୍ଡ ଏବଂ ମାଇଲ ଖୁଣ୍ଟ ଭାବେ ସ୍ୱୀକୃତି ପାଇସାରିଛି ଏବଂ ମମତା ଯୋଜନା ସହାୟତାକୁ 2 ଗୁଣିତ କରିବା ଏହି ଯାତ୍ରାରେ ଆଉ ଏକ ସଫଳତା। ଧନ୍ୟବାଦ। ଥ୍ୟାଙ୍କ ୟୁ।